ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନାଇବାକୁ ଯାଉଛୁ ଭେଜିଟେବୁଲ୍ ପରଟା। ଆପଣମାନେ ଦେଖିପାରୁଥିବେ ମୁଁ କୋବି ନେଇ ଆସିକି କଟାକଟି କରିଦେଲି, ଆଉ ଏପଟେ ନନା କୋବି କାଟିଦେଲେ, ଆପଣମାନେ ଦେଖିପାରୁଥିବେ। ତ ଆଜି ବନିବାକୁ ଯାଉଥିଲା ଭେଜିଟେବୁଲ୍ ପରାଠା। ତ ଆପଣମାନେ ଦେଖନ୍ତୁ କେମିତି ବନୁଛି, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଏବେ ଆପଣମାନେ ଦେଖିପାରୁଥିବେ ପରଟାର ମସଲା ଦିଆ ହେଇଗଲା। ତ ଏବେ ପରଟା ବେଲା ହେବ। ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ପରଟା ପୁରା ରେଡ଼ି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଟେଷ୍ଟ କରିବି। ତ ଟେଷ୍ଟଟା ତ ମସ୍ତ ଥିଲା।